ଅଂଶୁଘାତ ପ୍ରତି ସତର୍କତା ରହିବା ନିହାତି ଆମର ଆବଶ୍ୟକ। ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ ବର୍ତ୍ତମାନ ଆରମ୍ଭ ହେଲା ଗ୍ରୀଷ୍ମ ଋତୁ, ସେଥିରେ ତମେ ଦେଖୁଥିବ ପୁରା ସ୍କର୍ଚିଂ ସନଲାଇଟ୍। ତା ଭିତରେ ଯଦି ଆମ ଉପରେ ସେଇ ସନଲାଇଟ୍ ପଡ଼ିବ ଏବଂ ଅଧିକ ସମୟ ଆମେ ଯଦି ଖରାରେ ଚଳପ୍ରଚଳ ହେବା, ତା ପାଇଁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ମୁଣ୍ଡରେ କିଛି ଟୋପି, ସମସ୍ତ ବ୍ୟାଗରେ ଗୋଟେ ଗୋଟେ ଟୋପି ରଖିଥିବ। ପାଣି ବଟଲଟେ ସବୁବେଳେ ରଖିଥିବ ପାଖରେ। ଯଦି ତୁମକୁ ଅନିଜି ଲାଗିଲା, ଶୋଷ କଲା, ସାଙ୍ଗେ ସାଙ୍ଗେ ପିଇବ। ତା ସହିତ ଖରାକୁ ବାହାରିବ। ଯେମିତି ଖରା ବେଳ ହବ, ଆମେ କୌଣସି ମାନେ ଖରା ଥିବା ଜାଗାକୁ ବାହାରିବ ନାହିଁ। ଅଂଶୁଘାତ ପ୍ରତି ଆମେ ସତର୍କତା ରହିବା। ସବୁବେଳେ ସରବତ ପିଇବା, ବିଭିନ୍ନ ପ୍ରକାରର ଗ୍ଲୁକୋଜ୍ କିମ୍ବା ଯେକୌଣସି ପାନୀୟ, ଥଣ୍ଡା ପାନୀୟ ଆମେ ତାକୁ ପିଇପାରିବା ଏବଂ ଆମେ ନିଜେ ନିଜେ ସତର୍କ ରହିବା। ତେଣୁ ନିଆଁ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୁମ୍ଭୀରମାନଙ୍କର ଆତଙ୍କ ଯୋଗୁଁ ନଈ ପୋଖରୀ, ଆମେ ନଈ କୂଳରେ ଯେହେତୁ ବାସ କରୁଛନ୍ତି, ତେଣୁ ନଈ ପୋଖରୀକୁ ଯିବ ନାହିଁ। ତେଣୁ ଆଉ ଯୋଉଠି ଜଙ୍ଗଲ ଏରିଆ, କୋଉଠି କ୍ଲାସ ରୁମ୍ରେ ବନ୍ଦ ହେଇକି ରହିଛି କ୍ଲାସ ରୁମ୍, ଯୋଉଟାକି ମ୍ୟାଡ଼ାମ୍ କହିଲେ, ସେଠି ଆମେ ହଠାତ୍ କ୍ଲାସ ରୁମ୍କୁ ପଶିଯିବା ନାହିଁ। ପଶିଗଲା ପରେ ଆମେ କ'ଣ ଗୋଟେ ଦେଖିବା ଯେ ଆମେ ଯୋଉଠି ବସୁଛନ୍ତି, ସେଇ ଜାଗାଟା ସୁରକ୍ଷିତ ତ। କୌଣସି କ୍ଲାସ ରୁମ୍ରେ ମଧ୍ୟ ସାପ ବେଙ୍ଗ ପଶିଥାଇ ପାରନ୍ତି, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଦୁର୍ଘଟଣା ତ ନିତିଦିନିଆ କଥା। ଯେତେବେଳେ ଆମେ ରାସ୍ତାରେ ଆସୁଛନ୍ତି, ରାସ୍ତାର ବାମ ପଟରେ ଯିବା, ସାଙ୍ଗ ହେଇକି ହାତ ପକାପକି ହେଇକି ସାଙ୍ଗ ହେଇକି ଯିବା ନାହିଁ। ରୋଡର ସିଗ୍ନାଲକୁ ଦେଖିବା ଏବଂ ସବୁବେଳେ ବାମ ପଟରେ ଯିବା। ଯଦି ଆମେ କ୍ରସ୍ କରିବା, ଯଦି ରାସ୍ତା ଚାହିଁବା, ତାହେଲେ ଉଭୟ ପାର୍ଶ୍ୱକୁ ଦେଖି କ୍ରସ୍ କରିବା। ଗୋଟେ ଗୋଟେ ଲୋକ ଗୋଟିଏ ପାଟକୁ ଦେଖି ଚାଲିଥିବେ, ଆଉ ଗୋଟେ ପଟକୁ ଆସି ବାଡ଼େଇବେ। ଥରେ ଯଦି ଗାଡ଼ି ବାଡ଼େଇ ଦେଲା, ତାପରେ ଆଉ କୋଉ ଯେତେ ପାଠ ସେ ସବୁ ଆଉ ଅଭାବ କିଛି ଆବଶ୍ୟକ ରହିବ। ତେଣୁ ଆମେ ସବୁବେଳେ ନିଜେ ନିଜେ ସତର୍କ ରହିବା ଏବଂ ଏଇ ଯେଉଁ ଜାତୀୟ ନିରାପତ୍ତା ଦିବସ ପାଳନ ଅବସରରେ ମୁଁ ଏତିକି କହୁଛି ଯେ ଆମେ ନିଜେ ନିଜେ ଆମ ନିରାପତ୍ତା ପାଇଁ ସଚେତନ ହେବା। ଏବଂ ଆମେ ଯେଉଁ ବର୍ଷା ସିଜନରେ ଆମେ ବଜ୍ରପାତ ହେଉଛି, ସବୁବେଳେ ବାହାରକୁ ପଳେଇବା। ଆଡ଼େ ସାଡ଼େ ଯେଉଁଠି ଲାଇଟନିଂ ହେଉଥିବ, ଆମେ ଦେଖୁଛନ୍ତି ଗୋଟେ ଚଡ଼ଚଡ଼ି ମାରିଲାଣି, ତଥାପି ଆମେ ବାହାରେ ଗୋଟେ ଯାଇକି କାମ କରିବା, ଏସବୁ କଥା ଆମେ କରିବା ନାହିଁ। ତାହେଲେ ଆମେ କ'ଣ କ'ଣ ବିଷୟରେ ଆଲୋଚନା କଲେ ନା ସାପ କଥା, ନିଆଁ, ବଜ୍ରପାତ, ତା ସହିତ ଅଂଶୁଘାତ। ଆଉ ଗୋଟେ ଛୋଟିଆ କଥାଟି ମୁଁ କହିବି। ଯୋଉଠି ଭଙ୍ଗା ପାଚେରୀ ଥିବ, ଆମର ଏ ଭଙ୍ଗା ପାଚେରୀ ସବୁ ଭଙ୍ଗା ହେଇଯାଇଛି, ତଥାପି କୋଉଠି ଗୋଟେ ମନ ଜିନିଷ ଥିବ, କୋଉଠି ଗୋଟେ ଛାତ ଗଳିବା ଥିବ, କୋଉଠି ଗୋଟେ ଅନସେଫ୍ ଜାଗା ଥିବ, ସେଇ ଜାଗାରେ ଆମେ ଯାଇକି ପହଞ୍ଚିବା। ଆମେ ଗଛରେ ଚଢ଼ିକି କୋଳି ଖାଇବା, କୋଉଠି ଗୋଡ଼ ଖସିଯିବ, ତଳେ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ। ପାଠ ବନ୍ଦ, ସବୁ ବନ୍ଦ। ତେଣୁ ସବୁବେଳେ ନିଜେ ନିଜେ ସତର୍କ ରହିବ। ସବୁବେଳେ ବିଦ୍ୟାଳୟକୁ ରାଇଟ୍ ଟାଇମ୍ରେ ବାହାରିବେ। ତାର କାରଣ ହେଉଛି, ଯେତେବେଳେ ଯିଏ ଡେରିରେ ଯେକୌଣସି ଜାଗାକୁ ବାହାରେ, ସେ ଜୋର ଜୋର ଚଲେଇବ। ଆଉ ଜୋର ଚଲେଇଲେ ଜାଣିଥିବ, ଦ୍ରୁତ ଗତି ମହାବିପତ୍ତି। ତେଣୁ ସେଇ ଅନୁସାରେ ଆମେ ସମସ୍ତେ ଏଇ ସବୁ କଥା